ବା ସ୍ତ୍ରୀଅନ୍ନକୁ ଲୋକପ୍ରିୟ କରାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତର ମିଲେଟ୍ସ ଅଭିଯାନ ପହଞ୍ଚିଛି ସାରା ବିଶ୍ୱରେ। ଖାଦ୍ୟ ଅଭ୍ୟାସରେ ବିପ୍ଳବ ଆଣିଛି ମିଲେଟ୍ସ। ଦେଶର 2.5 କୋଟିରୁ ଅଧିକ ଉତ୍ପାଦନକାରୀଙ୍କ ପାଇଁ ପାଲଟିଛି ବରଦାନ। ଓଡ଼ିଶାରେ ମିଲେଟ୍ସ ଅଭିଯାନ ପାଇଁ 2024-25 ବଜେଟ୍ରେ ମହୁଲ ସରକାରଙ୍କ ବଡ଼ ଘୋଷଣା। ଦେଖନ୍ତୁ ଏଥରର ଲୋକ କଲ୍ୟାଣରେ ମିଲେଟ୍ ମିଶନ। ଶନିବାର ରାତି 10:30। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।